ବିନୁର ବାପା ଭାରି କଞ୍ଜୁସ୍। ଏକଥା ବାହାର ଲୋକେ ନୁହେଁ, ଖୋଦ୍ ବିନୁ ହିଁ କୁହେ। ସାଙ୍ଗସାଥି କଲେଜ ଖଟିଠାରୁ ଆରମ୍ଭ କରି ବଜାର ଘାଟ ଯାଏ ସବୁଆଡ଼େ ବିନୁ ତା ବାପାଙ୍କୁ ଜଣେ କଞ୍ଜୁସ୍ ବାପା ବୋଲି ପରିଚିତ କରାଇଛି। ହା, କେମିତି ବା ନ କରିବ। ବିନୁର ବୟସ ଆସି 25 ହେଲାଣି, ହେଲେ ବିନୁର ବାପା ବିନୁକୁ ଆଜି ପର୍ଯ୍ୟନ୍ତ କେଉଁଦିନ 50 ଟଙ୍କାରୁ ବି ଟଙ୍କାଟିଏ ଅଧିକ ଦେଇନାହାନ୍ତି। ଯେତେବେଳେ ଟିକେ ଅଧିକ ମାଗେ ସେଇ ଗୋଟିଏ କଥା, ହଇରେ ଟଙ୍କାଟା କ'ଣ ଗଛରେ ଫଳୁଛି, ତୋଳି ଆଣି ଦେଇଦେବି। ଖଟି ଖଟିକି ବୋପାର ହାଡ଼ ଗଙ୍ଗା ଗଲାଣି, ପୁଅର ଫୁଟାଣି ଯାଉନି। ଯେତିକି ଦେଉଛି ସେତିକି ନେ, ନହେଲେ ନିଜେ ଖଟିକି ରୋଜଗାର କର। ମୁଁ ବ୍ୟାଙ୍କ ମେସିନ୍ ନୁହେଁ ଯେ ତୁ କାର୍ଡ଼ ପୁରିବୁ ଆଉ ପଇସା କାଢ଼ିବୁ। ବାପା ସିନା ବିନୁକୁ ଆଖି ପୁରା ଟଙ୍କା ଦିଅନ୍ତି ନାହିଁ, ହେଲେ ବୋଉ ବିନୁକୁ ଲୁଚେଇ ଲାଚେଇ ମନ ମୁତାବକ ଟଙ୍କା ଦିଏ, ଆଉ ଯେଉଁଥିପାଇଁ ବାପାଙ୍କ ଅପେକ୍ଷା ବୋଉକୁ ଅଧିକ ଭଲ ପାଏ ବିନୁ। ବହୁ ପ୍ରଚେଷ୍ଟା ପରେ ଏବେ ଗୋଟେ ଘରୋଇ କମ୍ପାନୀରେ ବିନୁକୁ ଚାକିରି ମିଳିଛି, ତା ପୁଣି ଆଉଟ୍ ଅଫ୍ ଷ୍ଟେଟ୍। ମା' ମନା କରୁଥିଲା ବାହାରକୁ ଯିବାକୁ, ହେଲେ ବାପାଙ୍କର ଏକାଚିତ ସେ ବାହାରକୁ ଯାଉ। ଘରେ ଗେମ୍ଫା ମାରି ବୁଲିବା ଅପେକ୍ଷା ନିଜ ଗୋଡ଼ରେ ନିଜେ ଠିଆ ହେଉ। ନିର୍ଦ୍ଧାରିତ ଦିନ ଅନୁସାରେ ନିଜ ବ୍ୟାଗ୍ ପତ୍ର ଧରି ବାହାରିଲା ଚାକିରି ଅଭିମୁଖେ ବିନୁ। ବାପା ବସିଥାନ୍ତି ବାଟଘର କାଠ ଚୌକିରେ। ବାପାଙ୍କ ପାଖକୁ ଗଲା ଆଉ କହିଲା, ବାପା ଟଙ୍କା ଦିଅ, ମୁଁ ଚାକିରି କରିବାକୁ ଯାଉଛି। ବାପା ନିଜ ସାର୍ଟ ପକେଟରୁ 50 ଟଙ୍କିଆ ନୋଟ୍ଟେ କାଢ଼ି ବଢ଼େଇ ଦେଲେ ବିନୁ ହାତକୁ। ଆଉ ବାପାଙ୍କ ହାତରେ 50 ଟଙ୍କା ଦେଖି ବିନୁର ରାଗ ମୁଣ୍ଡକୁ ଚଢ଼ିଗଲା। ମୁଁ ଏତେ ବାଟ ଯିବି, ତମେ ମୋତେ 50 ଟଙ୍କା ଦେଉଛ, ହେ ନିଅ ବା ରଖ ତମ 50 ଟଙ୍କା, ମଲାବେଳେ ଗାତକୁ ନବ। ଏମିତି କହି ରାଗ ତମତମ ହୋଇ ଚାଲିଗଲା ବିନୁ। ଦିଦିନର ଟ୍ରେନ୍ ଯାତ୍ରା। ଟ୍ରେନ୍ ଯାତ୍ରା ପରେ ଚାକିରି ଜାଗାରେ ପହଞ୍ଚିଲା ବିନୁ। ନିଜ ରୁମ୍ରେ ପହଞ୍ଚି ଫ୍ରେଶ୍ ହେବା ପାଇଁ ବ୍ୟାଗ୍ ପତ୍ର ଖୋଲିଲା। ବ୍ୟାଗ୍ ଭିତରେ ନିଜ ପ୍ୟାଣ୍ଟ ସାର୍ଟ ଆଉ ବୋଉ ଦେଇଥିବା ଟିଫିନ୍ ବାକ୍ସକୁ କାଢ଼ିଲା, ଆଉ ପେଷ୍ଟ ଖୋଜୁ ଖୋଜୁ ତା ନଜର ପଡ଼ିଲା ବ୍ୟାଗ୍ ଭିତରେ ପଡ଼ିଥିବା ପୁଟୁଳି ଉପରେ। ପୁଟୁଳିଟିକୁ ବାହାର କଲା। ଆରେ, ଇଏ ତ ବାପାଙ୍କ ପୁଟୁଳି, ଏଇ ପୁଟୁଳିକୁ ତ ବାପା ସବୁବେଳେ ଲୁଚେଇ ରଖନ୍ତି, ହେଲେ ଏ ପୁଟୁଳି ମୋ ବ୍ୟାଗ୍କୁ କେମିତି ଆସିଲା, ହଉ ଦେଖିବା ବୁଢ଼ା ଏ ପୁଟୁଳି ଭିତରେ କ'ଣ ଲୁଚେଇ ରଖେ। ଏମିତି କହି ଉତ୍ସୁକତାର ସହିତ ପୁଟୁଳିଟି ଖୋଲିଲା ବିନୁ। ଆରେ, ଏ ପୁଟୁଳିରେ ତ କିଛି ନାହିଁ, ଖାଲି ଗୋଟେ ଭଙ୍ଗା କାଗଜ। କାଗଜ ଖଣ୍ଡଟାକୁ ବିନୁ ଉଠେଇଲା ଆଉ ଖୋଲିକି ପଢ଼ିବା ଆରମ୍ଭ କଲା। ମୋ ପୁଅ ବିନୁ, ମୁଁ ତତେ ବହୁତ ଭଲ ପାଏ, ହେଲେ ତତେ ଆଜି ଯାଏଁ ଭଲ କରି ଖର୍ଚ୍ଚ କରିବାକୁ ଟଙ୍କା କେଇଟା ବି ଦେଇପାରିନି। ସରକାରୀ ଚାକିରି ରିଟାୟାରମେଣ୍ଟ ପରେ 50 ଲକ୍ଷ ଟଙ୍କା ପାଇଥିଲି, ସେଥିରୁ ଟଙ୍କାଟିଏ ବି ଖର୍ଚ୍ଚ କରିନି। ବ୍ୟାଙ୍କରେ ତୋ ନାଁରେ ଜମା ରଖିଛି, ତୁ କିଛି ଖର୍ଚ୍ଚ କରିବୁ ଆଉ ତୋ ପିଲାଛୁଆଙ୍କ ପାଇଁ କିଛି ରଖିବୁ। ହଁ, ଆଉ ଗୋଟେ କଥା, 50 ଲକ୍ଷ ଟଙ୍କାର ଗୋଟେ LIC ବି କରିଥିଲି, ଆଉ 2 ବର୍ଷ ପରେ ସେଇଟା ସରିଯିବ, ନୋମିନି ତତେ ରଖିଛି। ଭାବୁଛି ସେଇ ପଇସାରେ ତୁ କିଛି ବେପାର ବାଣିଜ୍ୟ କରିବୁ। ଆଉ ଗୋଟେ କଥା ଜାଣିଲେ ରାଗିବୁନି, ତତେ ଆଉ ତୋ ବୋଉକୁ ନ ଜାଣି ଭୁବନେଶ୍ୱରରେ ଖଣ୍ଡେ ଜାଗା କିଣିଥିଲି, ସେଠି ଘର ବି କରିଦେଇଛି, ଭଡ଼ା ସୂତ୍ରରେ ଯାହା ପଇସା ମିଳିବ ତୁ ଆଉ ତୋ ପରିବାର ନିଶ୍ଚୟ ଚଳିଯିବେ। ତୁ ଅଧିକ ଟଙ୍କା ପାଇଲେ କାଳେ ପ୍ରଥମଷ୍ଟ ହୋଇଯିବୁ, ସେଥିପାଇଁ ମୁଁ ତତେ ଟଙ୍କା ଦିଏନି, ତୋ ବୋଉକୁ କୁହେ ତତେ ଲୁଚେଇକି ଟଙ୍କା ଦେବାକୁ। ବାପାରେ, ଶେଷରେ ଏତିକି କହିବି, ତୁ ଯେଉଁଠି ବି ଥା, ମୁଁ ମଲା ପରେ ମୋ ମୁହଁରେ ଆସି ଟିକେ ନିଆଁ ଦେବୁ, ନହେଲେ ମୋ ଆତ୍ମା ସ୍ୱର୍ଗକୁ ଯିବନି। ଇତି ତୋ କଞ୍ଜୁସ୍ ବାପା। ଏବେ ସେଇ ରୁମ୍ ଭିତରେ ବିନୁ ଭୋ ଭୋ ହୋଇ କାନ୍ଦୁଛି, ଆଉ ବାପା ବାପା ହୋଇ ଚିତ୍କାର କରୁଛି, ଆଉ ବାରମ୍ବାର କହୁଛି, ମୋର ଭୁଲ ହେଇଗଲା ବାପା, ମୋର ଭୁଲ ହେଇଗଲା। ଠିକ ଏଇ ସମୟରେ ସେପଟୁ ବିନୁ ବାପାଙ୍କର ଫୋନ୍ ଆସିଲା, ଆଉ ଫୋନ୍ ଉଠେଇ ବିନୁ ବାପା କହିଲେ, ହଁ ଶୁଣୁ, ତୁ ନିଜେ ଟଙ୍କା ରୋଜଗାର କଲୁ ବୋଲି ମନ ଇଚ୍ଛା ଖର୍ଚ୍ଚ କରିବୁନି, ତୋ ଭବିଷ୍ୟତ ପାଇଁ ଆଉ ତୋ ପିଲାପିଲିଙ୍କ ପାଇଁ କିଛି ସଞ୍ଚୟ କରିବୁ, ଫୋନ୍ ରଖୁଛି। ଏତିକି କହି ବିନୁର ବାପା ଫୋନ୍ କାଟିଦେଲେ। ସତରେ ବାପା ସବୁବେଳେ ବାପା, ବାପାଙ୍କୁ ବୁଝିବା ଭାରି କଷ୍ଟ।